Hello everyone, welcome to my channel again. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମଜାଦାର ରେସିପି, ଯାହାକୁ ଆପଣ ଥରେ ଘରେ ବନେଇକି ପିଇବା ପରେ ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣମାନେ ମଧ୍ୟ ମୋ ଭଳି ଏହି ରେସିପିର ଫ୍ୟାନ୍ ହେଇଯିବେ। ଆମ୍ବର ସିଜନ୍ ସରିବା ଆଗରୁ ଥରେ ଘରେ ଏହି ରେସିପିକୁ ନିହାତି ଟ୍ରାଏ କରିବେ। ଏବେ ତ ମାର୍କେଟରେ ବହୁତ ଭେରାଇଟିର ଆମ୍ବ ମିଳୁଛି। ତ ଏହି ରେସିପି ପାଇଁ ମୁଁ ଏଠି ନେଇଛି ଦୁଇଟି ପାଚିଲା ଆମ୍ବ ଓ ଗୋଟିଏ କଞ୍ଚା ଆମ୍ବ। ଏବେ ଆମେ ଆମ୍ବ ଗୁଡ଼ିକରୁ ଭଲ ଭାବେ ଚୋପା ଛଡ଼ାଇ ଦେବା ଏବଂ ସେଥିରୁ ରସ ଗୁଡ଼ିକୁ ଅଲଗା କରି ଏକ ମିକ୍ସଚର ଜାରରେ ରଖିବା। ସେହିପରି କଞ୍ଚା ଆମ୍ବରୁ ମଧ୍ୟ ରସକୁ ବାହାର କରିନେବା। ମୋତେ ତ ଏବେ ପୁରା କଞ୍ଚା ଆମ୍ବ ମିଳିଲାନି। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ହେଇପାରୁଛି, ତେବେ କଞ୍ଚା ଆମ୍ବ ନିହାତି ନେବେ, ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ସେସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ପେଷ୍ଟ ଆମର ପୁରା ରେଡ଼ି। ଆଉ ଆକୁ ଆମେ ଏବେ ଆମେ ନେବା ଏକ ପ୍ୟାନ୍ ଏବଂ ସେହି ପେଷ୍ଟକୁ ପ୍ୟାନ୍ରେ ଢାଳି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଭାବେ ଘାଣ୍ଟିବା। ଏବେ ଆମେ ସେଥିରେ ଆଡ଼୍ କରିବା ଚିନି। ଚିନି ଆପଣ ନିଜ ପସନ୍ଦରେ କମ୍ କି ବେଶୀ କରିପାରିବେ। ଚିନି ପକାଇ ସାରିବା ପରେ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ତାକୁ ଭଲ ଭାବରେ ଘାଣ୍ଟିବା ଏବଂ ରାନ୍ଧିବା। ବାସ୍, ଏବେ ଗ୍ୟାସ୍ ଅଫ୍ କରନ୍ତୁ ଏବଂ ତାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଆମର ପେଷ୍ଟ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଚିଲ୍ଡ ୱାଟର ଆଣ୍ଡ ଆଇସ୍। ବାସ୍, ରେଡ଼ି ଆମର ହୋମମେଡ଼୍ ମାଜା। ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ ଆଣ୍ଡ ମ୍ୟାଙ୍ଗୋର ସିଜନକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେ ନାହିଁ। ଆଉ ହଁ, ଆପଣମାନେ ଏହି ରେସିପିକୁ ଘରେ ଟ୍ରାଏ କଲେ କି ନାହିଁ ଏବଂ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ କମେଣ୍ଟରେ